ବନ୍ଧୁଗଣ, ସିଂହଦ୍ୱାରରେ ଆପଣ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ପାଉଥିବେ, ଅର୍ଥାତ୍ ମନ୍ଦିର ଭିତରକୁ ନ ଯାଇକି ମଧ୍ୟ ଆପଣ ଭଗବାନଙ୍କର ଦର୍ଶନ କରିପାରିବେ। ଶ୍ରୀ ଜଗନ୍ନାଥଙ୍କୁ ଆମେ ପତିତ ପାବନ ରୂପେ ନାମକରଣ କରିଛେ। ତେବେ ସେହି ପତିତ ପାବନ କାହିଁକି ମନ୍ଦିର ଭିତରୁ ଆସି ବାହାରେ ଅଛନ୍ତି ତା ବିଷୟରେ ଆମେ ଆଲୋଚନା କରିବା। ବନ୍ଧୁଗଣ, ଆପଣ ହୁଏତ ଜାଣିଥିବେ ଶ୍ରୀ ଜଗନ୍ନାଥ ମନ୍ଦିରକୁ କେବଳ ନୈଷ୍ଠିକ ହିନ୍ଦୁମାନେ ହିଁ ପ୍ରବେଶ କରିପାରିବେ। ଅନ୍ୟ ଧର୍ମର ଲୋକ ସେହି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ନୈଷ୍ଠିକ ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟାନ୍ୟ ବର୍ଗର ବ୍ୟକ୍ତିମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ନିଷେଧ ଥିବାରୁ ଏହି ଅନ୍ୟାନ୍ୟ ବର୍ଗର ଲୋକଙ୍କ ପାଇଁ ଶ୍ରୀ ଜଗନ୍ନାଥ ସିଂହଦ୍ୱାର ନିକଟକୁ ଆଗେଇ ଆସିଛନ୍ତି। କେତେକ କୁହନ୍ତି ଶ୍ରୀ ଚୈତନ୍ୟଙ୍କ ପାଇଁ ଏହି ପତିତ ପାବନ ମୂର୍ତ୍ତି ଆବିର୍ଭାବ ହୋଇଛନ୍ତି। ତେବେ ଅନ୍ୟ କେତେକ କୁହନ୍ତି ଭକ୍ତ ସାଲବେଗ ଜଣେ ପଠାଣ ଥିବାରୁ ତାଙ୍କ ପାଇଁ ହିଁ ଭଗବାନ ପତିତ ପାବନ ମୂର୍ତ୍ତି ଧାରଣ କରିଛନ୍ତି। ଥରେ ସେ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରି ଅତ୍ୟନ୍ତ ଦୁଃଖରେ କାନ୍ଦି ଭୂମିରେ ଲୋଟି ପଡ଼ିଲେ। ଭକ୍ତର ଦୁଃଖ ସହି ନପାରି ଜଗନ୍ନାଥ ନିଜେ ଆସି ସିଂହଦ୍ୱାରରେ ଆତ୍ମପ୍ରକାଶ କରିଥିଲେ। ସମ୍ଭବତଃ ଏହି ମୂର୍ତ୍ତି ଏଥିପାଇଁ ହିଁ ସିଂହଦ୍ୱାର ନିକଟରେ ଅଛନ୍ତି। ଏହି ଜଗନ୍ନାଥ ସମସ୍ତ ସମ୍ପ୍ରଦାୟ ଏବଂ ସମନ୍ୱୟର ଆଧାର। ଉଦାରତା ଓ ଜଗତଜନ ପ୍ରୀତି ଜଗନ୍ନାଥ ଉପାସନାର ସର୍ବଶ୍ରେଷ୍ଠ କାରଣ। ଏଠି ଗଜପତି ମହାରାଜ ଝାଡ଼ୁଦାର ରୂପେ କାର୍ଯ୍ୟ କରିଥାନ୍ତି। ଏଥିପାଇଁ ହିଁ ଦାସିଆ ବାଉରୀ, ସାଲବେଗ, ଶ୍ରୀୟା ଚନ୍ଦ୍ରାଳୁଣୀ କେହି ଜଣେ ହେଲେ ଜଗନ୍ନାଥ ଚେତନାରୁ ବାଦ ପଡ଼େ ନାହିଁ। ଅଯୋଧ୍ୟାର ରାଜକୁମାର ରାମଚନ୍ଦ୍ର ଦିନେ ଶବରୀର ଅଇଁଠା ଖାଇଥିଲେ। ଦ୍ୱାରକାପତି ଶ୍ରୀକୃଷ୍ଣ ଭକ୍ତ ସୁଦାମର ଖୁଦ ଭଜା ଖାଇଛନ୍ତି। ଏହି ସାମ୍ୟବାଦର ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀଲକ୍ଷ୍ମୀ କହିଛନ୍ତି, ମୁହିଁ ଚାଣ୍ଡାଳୁଣୀ ଯେବେ ଟେକିଦେବି ଅନ୍ନ, ଭୋଜନ କରିବ ତେବେ କାଳିୟ ଗଞ୍ଜନ। ଶେଷରେ ଏହା ହିଁ ହୋଇଛି। ଜଗନ୍ନାଥ ଲକ୍ଷ୍ମୀଙ୍କ ନିକଟରେ ହାର ମାନିଛନ୍ତି। ଏଠାରେ କହିବାର କଥା ଯେ ଶ୍ରୀକ୍ଷେତ୍ରରେ ଏକ ମୁଖ୍ୟ ଆକର୍ଷଣ ହେଉଛି ମହାପ୍ରସାଦ। ଏହାର ସେବନରେ ଜାତି ବିଚାର ନଥାଏ। ପୁଣି ମଧ୍ୟ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ରଙ୍କୁ ସମଗ୍ର ମାନବ ସମାଜ ମଧ୍ୟରେ ଥିବା ବର୍ଣ୍ଣ ସହ ସାଦୃଶ୍ୟ କରାଯାଇଛି। ଏହି ବର୍ଣ୍ଣ ସମୂହ ଏକାଧାରରେ ଶ୍ୱେତାଙ୍ଗ, କୃଷ୍ଣାଙ୍ଗ ଓ ମଙ୍ଗୋଲିଆ ଆଦିବାସୀଙ୍କର ପ୍ରତିନିଧିତ୍ୱ କରେ। ବଳରାମ ହେଉଛନ୍ତି କର୍ମର ପ୍ରତୀକ। ଏହାର ପ୍ରମାଣ ହେଲା ତାଙ୍କ ହସ୍ତର ଆୟୁଧ ହଳ ବା ଲଙ୍ଗଳ। ମା ସୁଭଦ୍ରା ହେଲେ ହିରଣ୍ୟଗର୍ଭା ଜ୍ଞାନ ମୂର୍ତ୍ତି, ସେ ଜ୍ଞାନର ପ୍ରତୀକ। ଜଗନ୍ନାଥ ହେଲେ ଭକ୍ତିର ପ୍ରତୀକ, ସେ ଭକ୍ତାଧୀନ। ଅତଏବ ଏହି ତ୍ରିମୂର୍ତ୍ତି କର୍ମ, ଜ୍ଞାନ ଓ ଭକ୍ତିର ପ୍ରତୀକ। ଯେତେବେଳେ ବିଷ୍ଣୁ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କ ଭାବରେ ଅବତୀର୍ଣ୍ଣ ହେବାକୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି, ସେତେବେଳେ ଶିବ ତାଙ୍କ ସହ ନୀଳଗିରିକୁ ଆସିବାକୁ ଚାହୁଁଛନ୍ତି। ଏହି ଶିବ ହେଉଛନ୍ତି ସାରଳା ଦାସଙ୍କ କଳ୍ପନାରେ ବଳଭଦ୍ର। ସେ ପୁଣି ସୁଭଦ୍ରାଙ୍କୁ ବ୍ରହ୍ମା ବୋଲି ଭାବିଛନ୍ତି। ସୁତରାଂ ଏହି ବିଷ୍ଣୁ, ବ୍ରହ୍ମା, ଶିବ ହେଉଛନ୍ତି ପ୍ରକାରାନ୍ତରେ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର। ଜଗନ୍ନାଥଙ୍କ ନିକଟରେ ଦୈନନ୍ଦିନ ଭାଗବତ ପାଠ କରାଯାଏ। ଏତେ ଗ୍ରନ୍ଥ ଥାଉ ଥାଉ ଏହି ଜଗନ୍ନାଥଙ୍କ ନିକଟରେ ଭାଗବତ କାହିଁକି ପଢ଼ାଯିବ? ଏହି ପ୍ରଶ୍ନ ଉଠିଥିଲା ଚୋଡ଼ଗଙ୍ଗ ଦେବଙ୍କ ସମୟରେ। ରାଜା କହିବା ଅନୁସାରେ ରତ୍ନଗିରି ତଳେ ସମସ୍ତ ଭାଗବତ, ଗୀତା, ପୁରାଣ, ଉପନିବେଶ ଆଦି ଗ୍ରନ୍ଥ ଥୁଆ ହେଲା। ତାପରେ କବାଟ ବନ୍ଦ ହେଲା, ସମସ୍ତେ ଘରୁ ବାହାରି ଆସିଲେ। କଥା ହେଲା ଜଗନ୍ନାଥଙ୍କର ଯୋଉଟା ପ୍ରିୟ ଗ୍ରନ୍ଥ ସେଇଟାକୁ ସେ ବାଛି ନେବେ। ପରଦିନ ଦେଖାଗଲା ଜଗନ୍ନାଥଙ୍କ ହାତରେ ଭଗବତ ସବ ଅଛି। ଠାକୁରମାନଙ୍କ କଥା ଯେତେ ଶ୍ରବଣ କଲେ ମଧ୍ୟ ସରି ନଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ବଡ଼ ହୋଇଯାଉଛି, ତେଣୁ ଏହି ଭିଡ଼ିଓରେ ଏତିକି ସମାପ୍ତ କରୁଛୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।